ତ ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ପବିତ୍ର ଗୁରୁ ଦିବସ। ତ ଆମ କଲେଜରେ ପାଳନ କରାଯାଉଛି। ତ ପ୍ରଶାନ୍ତ ଆଉ ମୁଁ ସେ ରୁମ୍ ଆଡ଼େ ଯାଉଛୁ କି +2 ଭାଇମାନେ କେମିତି କାମ କରୁଛନ୍ତି ଦେଖିବା ପାଇଁ। ତ କିଛି ଭାଇ ବେଲୁନ୍ ଫୁକୁଛନ୍ତି। ବ୍ଲାକ୍ ବୋର୍ଡ଼ରେ ଆକାଶ ଭାଇ କ'ଣ ପବିତ୍ର ଗୁରୁ ଦିବସ ବୋଲି ଲେଖୁଛନ୍ତି। ତ ଗାଇସ୍, କାମ ସାରିନି। କାମ ସାରିଲା ପରେ ଏଇ ରୁମ୍କୁ ଆସିବା। ତ ତଳେ କାମ ସରିନଥିଲା, ତ ଆମେ ଉପରେ ବୁଲିବା ପାଇଁ ପଳାଇ ଆସିଲୁ। ରାଧେ ଆଉ ମୁଁ। ଉପରଠୁ ବହୁତ ସୁନ୍ଦର ଦେଖାଯାଉଛି। ତ ଉପରେ କିଛି ଭାଇ କଥାବାର୍ତ୍ତା ହେଉଥିବାରୁ ଆପଣମାନେ ଦେଖୁଥିବେ ଗାଇସ୍। ଉପରରୁ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ବସିଛନ୍ତି ରାମ ଭାଇ ଓ ତାଙ୍କ ସାଙ୍ଗମାନଙ୍କ ସହିତ ବସିଛନ୍ତି। ତ ଆମେ ତଳେ ଓହ୍ଲେଇକି ଆମେ ସେଇ ରୁମ୍ରେ ପହଞ୍ଚି ଯାଇଛୁ ଯେଉଁ ରୁମ୍ରେ ଆସିଥିଲି ମୁଁ। ତ ଏଇଠି ବସିଛୁ ପ୍ରଶାନ୍ତ, ମୁଁ ଆଉ ରାଧେ। ତ ଆପଣମାନେ ଦେଖିପାରୁଥିବେ କି କମ୍ପ୍ଲିଟ୍ ହେଇଯାଇଛି। ସାର୍ମାନେ ଆସିଲେ, ସ୍ପିଚ୍ ଓ ଗୀତ ହେଲା। ତ ଆପଣମାନଙ୍କୁ ଦେଖି ନେଇ କ୍ଷମା କରିଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ।